ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ବିକାଶ, ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ନ୍ୟୁ ବ୍ଲଗ୍ଟିଏ। ଆଉ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ, ଶୁଭେଚ୍ଛା। ଏତିକି, ନୂଆ ବର୍ଷର ଆପଣମାନଙ୍କୁ ଆଉ ଆପଣମାନଙ୍କ ପରିବାରକୁ ସମସ୍ତେ ଖୁସିରେ ରଖନ୍ତୁ ଭାଇମାନେ। ଆଉ ଏତିକି କହି ରଖିବି ଯେ ଖୁସି ହେବାର ବି କିଛି ବି ଆବଶ୍ୟକ ନାହିଁ, କାରଣ ଯେଉଁମାନେ ବି ଖୁସି ହେଉଛନ୍ତି କି ଦୁଃଖ ବି କରୁଛନ୍ତି, ପୁଣି ଏଇ ଆଜି ହେଲା 1 ତାରିଖ, ପୁଣି ମାସ ପରେ ପୁଣି ହେଇଯିବ ପୁଣି 2025। ଯେଉଁମାନେ ବି ଖୁସି ହେଉଛନ୍ତି, ଆହୁରି ଖୁସି ହୁଅନ୍ତୁ ଯେ ଆଗକୁ ପୁଣି ଆଉ ଗୋଟେ ଚାଲି ଆସୁଛ, ଆଉ ଗୋଟେ ବର୍ଷ କିଛି ମାସ ପରେ ପୁଣି ହେଇଯିବ 2025। ଆଉ ଖୁସି ହେବାର ବି କିଛି ଆବଶ୍ୟକ ନାହିଁ କି ଦୁଃଖ କରିବାର ବି କିଛି ଆବଶ୍ୟକ ନାହିଁ, କାରଣ ଆମମାନଙ୍କ ଜୀବନ ତ ଏଇଆ। ଯେମିତି ବି ଠାକୁର ଆମମାନଙ୍କୁ ଗଢ଼ିଛନ୍ତି, ସେତିକିର ବି ରହିବା। ଏତିକି ଦୁଃଖ କରୁଛି ଯେ ମୁଁ, କାରଣ ପୁରୁଣା ସାଙ୍ଗମାନଙ୍କୁ ବହୁତ ବି ମିସ୍ କରୁଛୁ। କାରଣ ନୂଆ ବର୍ଷର ଏତିକି ଯେ ମୋ ସାଙ୍ଗମାନେ ବି ବହୁତ ମୋତେ ଫୋନ୍ ମାରିଥିଲେ ଆରଥର, ଏଥର ତ ଗୋଟେ କି କଲ୍ ନାହିଁ। ଆଉ ହେଲେ ମୁଁ ରାତି 12ଟାରେ ସମସ୍ତଙ୍କୁ ମୁଁ ହ୍ୟାପି ନ୍ୟୁ ଇୟର୍ ଜଣାଇଛି। ଆଉ ଏବେ ବି ଆପଣମାନଙ୍କୁ ବି ଜଣାଉଛୁ ହ୍ୟାପି ନ୍ୟୁ ଇୟର୍ 2024। ଆଉ ପ୍ରଭୁ ଜଗନ୍ନାଥ ଠାକୁର ଆପଣମାନଙ୍କୁ ସବୁବେଳେ ଭଲ ରଖନ୍ତୁ, ଆପଣମାନଙ୍କ ପରିବାରକୁ ସବୁବେଳେ ଭଲ ରଖନ୍ତୁ। ଆଉ ବେଶୀ ବି ଭାବିକି ବି ଏତେ ବି କିଛି ଲାଭ ନାହିଁ, କାରଣ 2024 ଆସିଗଲା ସିନା, ପୁଣି ଆଉ କିଛି ମାସ ପରେ ପୁଣି 2000 ବି 25 ବି ଆସିବ। କେତେ କ'ଣ ଫିଷ୍ଟି ଅଛି, କେତେ କ'ଣ ଫିଷ୍ଟି କରିଥିବେ ଆପଣମାନେ ନୂଆ ବର୍ଷରେ। ଆଉ ଏତେ ବି ଦୁଃଖ କରିବାର ବି କିଛି ନାହିଁ କି ଖୁସି ହେବାର ବି କିଛି ଆବଶ୍ୟକ ନାହିଁ, କିଛି କଥା ନାହିଁ। ଆଉ ଆଗକୁ ପୁଣି ଆସୁଛୁ ମକର, ଜାନୁଆରୀ 14ରେ, ପୁଣି ସେଟାର ପୁଣି ମौज ମସ୍ତି ହେବ। ଏତିକି କହିବି ଭାଇମାନେ, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଆପଣମାନଙ୍କ ପରିବାର ବି ଖୁସିରେ ରୁହନ୍ତୁ, ଏତିକି କହିବି। ଧନ୍ୟବାଦ। ଆଉ ଥରେ ଏଗେନ୍ ହ୍ୟାପି ନ୍ୟୁ ଇୟର୍ ଆପଣମାନଙ୍କୁ। ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଜୟ ଜଗନ୍ନାଥ।